नामिका नायिका मो प्रेमिका हूँ यही पारादीप मते बहुत भल लगे ମୁଁ ପ୍ରତିବର୍ଷ ଯେମିତି ହେଲେ ଥରେ ଏଇ ପାରାଦୀପକୁ ଆସୁଛି ସେଇଥିପାଇଁ ଏଇ ଗୀତଟି ବୋଲିଲି ଆଉ ଥରେ ଗୀତଟି ଅନାମିକା ନାୟିକା ମୋ ପ୍ରେମିକା ଏ ପାରାଦୀପ ତୁମର ପ୍ରେମିକା ତୁମର ନାୟିକା ନା ସେଥିପାଇଁ ବାରମ୍ବାର ମୋତେ ଆକୃଷ୍ଟ କରୁଛୁ। ସୁନ୍ଦର ପରିବେଶ ସୁନ୍ଦର ଝାଉଁବଣ এই ସୁନ୍ଦର ଝାଉଁବଣ ସାଙ୍ଗରେ ଏଠି ଶୌଚାଳୟଟି ଅଛି ଗାଧୋଇବା ପାଇଁ ଆପଣଙ୍କର କିଛି ଟେନସନ୍ ନାହିଁ ଗାଧା ଗାଧି ଆଉ ଆପଣଙ୍କର ଶୌଚ ଗୋଟେ ବହୁତ ବଡ଼ ଆବଶ୍ୟକତା ଯାହାକି ପାରାଦୀପରେ ବହୁତ ସୁନ୍ଦର ଭାବରେ ଉପଲବ୍ଧ। ଏବେ ଏଇ ବତି ଘରକୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଯେଉଁ ବତି ଘର ନା ଜାହାଜମାନଙ୍କୁ ଦିଗ ଦେଖାଇଥାଏ। ଏଠି ଗୋଟେ ଲାଇଟ୍ ଜଳେ ଯେଉଁ ଲାଇଟ୍କୁ ଦେଖି ଜାହାଜ ମାନେ କୂଳ ଅଭିମୁଖୀ ହେଇଥାନ୍ତି। ଗର୍ବ ଗର୍ବ ଗାଥା ଗାଇ ଦେଖନ୍ତୁ ପାରାଦୀପର ପତାକା ଗୁଡ଼ାକ କେମିତି ପତାକା ଗୁଡ଼ିକ ବିଜୟର ଗାଥା ଗାଉଛନ୍ତି ଫର୍ ଫର୍ ଏଇଭଳି ରଜ ଆସିନାହିଁ କିନ୍ତୁ ରଜ ପୂର୍ବରୁ ପାରାଦୀପ ନିଜକୁ ସଜେଇ ହୋଇଛି। ପାରାଦୀପ ରଜ ମହୋତ୍ସବ ପୂର୍ବରୁ ରଜ ଅନେକ ଦିନ ଅଛି କିନ୍ତୁ ତା ବହୁତ ଦିନ ପୂର୍ବରୁ 4-5 ଦିନ ପୂର୍ବରୁ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ରଜ ପାଇଁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ତା ଭିତରକୁ ଗଲେ ଜଣା ପଡ଼ିବ ଆ ଭିତରେ କ'ଣ ଅଛି। ଚୋରି ଚୋରି ଦିଲ ତେରା ଚୁରାଏଙ୍ଗେ अपना तुझे मैं बनाएंगे 2026 ମସିହା ଜୁନ୍ ମାସ 3 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ରଜ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ଆସିକି ଏହାର ମଜା ଉଠାନ୍ତୁ। ରଜ ପାନରେ ଦେଖନ୍ତୁ କେମିତି ସଜ୍ଜିତ ରଜ ପାନ ଖାଆନ୍ତୁ ଦୋଳି ଖେଳନ୍ତୁ ବୁଲନ୍ତୁ ଆନନ୍ଦ ଉଠାନ୍ତୁ ଆସନ୍ତୁ ରଜଙ୍କୁ ମାଡ଼ି ଆସନ୍ତୁ ସମସ୍ତଙ୍କୁ ଅନୁରୋଧ ପାରାଦୀପ ଆସନ୍ତୁ। ହଁ ବେତ ନିର୍ମିତ ଏ ଚେୟାର ଗୁଡ଼ାକ କେଡ଼େ ସୁନ୍ଦର ଲାଗୁଛି ଆଉ ଗୀତର ତାଳେ ତାଳେ ଆହା କେତେ ବଢ଼ିଆ ଲାଗୁଛି ଗୀତ। ଯେଉଁମାନେ ପାରାଦୀପରେ ଏଇ ସମୁଦ୍ର ବେଳାଭୂମି ପାଖରେ ରହୁଛନ୍ତି ସେମାନେ ପ୍ରକୃତରେ କେତେ ଭାଗ୍ୟବାନ। ଏଠି ଜିମ୍ର ମଧ୍ୟ ସୁବିଧା ଅଛି ଆପଣ ଏଇଠି ରହିବେ ଘର କରି ରହିବେ ଏବଂ ଏଠି ଜିମ୍ର ମଧ୍ୟ ସୁବିଧା ନେଇପାରିବେ। ଦେଖନ୍ତୁ ଯୁବକମାନେ କୁନି କୁନି ପିଲାମାନେ ଯୁବ ଯୁବତୀମାନେ ଜିମ୍ କେମିତି କରୁଛନ୍ତି। କିରେ ଖାଇଗଲେ ସବୁ ଖାଇଗଲେ ରେ ମୋତେ ଛାଡ଼ି ସବୁ ଖାଇଗଲେ। ମୁଁ ସାଡ଼େ ବୁଲୁଛି ଏପଟେ ସବୁ ଖାଇଗଲେ ମୋ ପାଇଁ କିଛି ନାହିଁ। ଏ ପୁରା ଦେଶ ଦୁନିଆରୁ ଯାହା ଯାହା ଥିଲା ଏସବୁ ଦଳ ଖାଇଦେଲେ। ପଙ୍ଗପାଳ ଏଇ ସାରେ ତମେ ସବୁ ଖାଇଗଲ ଆମେ ସାଡ଼େ ଅଛୁ। ହଁ ଆମେ ବି ଖାଇବୁ। ଏଠିକାର ସୁନ୍ଦର ଜିନିଷ ହେଉଛି ମକା ଦେହ ପାଇଁ ବହୁତ ଭଲ। ଦେଖିବା ମଉସା ମାଉସୀ କେମିତି ସାଙ୍ଗ ହେଇ ଖାଉଛନ୍ତି ଆମେ କେବେ ବି ଦେଖିନୁ ମଉସା ମାଉସୀ ଏମିତି ସାଙ୍ଗ ହେଇ ଖାଇବାର। ଆଜି ସାଙ୍ଗ ହେଇ ଖାଉଛନ୍ତି ବହୁତ ଖୁସି ଲାଗୁଛି। ଆଉ ମୁଁ ଏ ମକା ଗୁଡ଼ାକ ଖାଇବି କଣଟା ହଁ ରଜ ପ୍ରୋଗ୍ରାମ ମୁଁ ଦେଖିକି ଆଇଲିଣି ତା ଭିତରେ ପଶିକି ଫଟୋ ଉଠେଇବି। ହଁ ମୁଁ ଫଟୋ ବୁଲେଇକି ଦେଖି ଦେଖି ଆସିବି। ନାଚି ନାହାନ୍ତି ରାଣୀ ଆସିବେ ମାନେ ଆଉ ଟିକେ ଗଲେ ସନ୍ଧ୍ୟା ରାଣୀ ପଳେଇ ଆସିବେ। ଏ ଜାଗାର ଆଉ ଫଟୋ ନେଇପାରିବି ନାହିଁ ଏବେ ଟିକେ ନେଇଯାଏ। ତୁରନ୍ତ ବିଦ୍ୟାଳୟରେ ଦୃଶ୍ୟମାନ ଚର୍ଚ୍ଚିତ ସେଇ ଝାଉଁ ଜଙ୍ଗଲରେ ବିଗତ ଦିନରେ ଅନେକ ସୁନାମ ହେଇଛି ଦୁର୍ନାମ ବି ହେଇଛି। ହେଲେ ବି ପାରାଦୀପ ସବୁ ଲୋକ ପାରାଦୀପର ସୌନ୍ଦର୍ଯ୍ୟ ଆଉ ପାରାଦୀପର ମହାନତାକୁ କେହି ବି ସାମାନ୍ୟ ବି ପଛକୁ ଆଣିପାରିବେ ନାହିଁ। ପାରାଦୀପ ସଦାସର୍ବଦା ସୁନ୍ଦର ପବିତ୍ର ଏବଂ ମହାନ। ଦେଖନ୍ତୁ ଏହାର ଲହଡ଼ିକୁ ଦେଖନ୍ତୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଲହଡ଼ି। ଏ ଲହଡ଼ିକୁ ଆପଣ ଯାହା ଦେଇଦେବେ ସେ ଫେରେଇ ଦେବ। ସମୁଦ୍ର ଆମକୁ କ'ଣ ଶିଖାଏ? ଏଇ କଥା ଶିଖାଏ ଯିଏ
ଆପଣଙ୍କୁ ଯେମିତି ଦେଉଛି ତାର ପ୍ରତିଦାନ ଆପଣ ତାକୁ ସେମିତି ହିଁ ଦିଅନ୍ତୁ। ଆପଣଙ୍କ ପାଠରୁ ଭଲ କରି ବି ଦିଅନ୍ତୁ, କିନ୍ତୁ ଦିଅନ୍ତୁ। ପ୍ରତ୍ୟେକ ଦାନର ପ୍ରତିଦାନ ଥାଏ। ଏଇ କଥା ପାରାଦୀପ ଆପଣମାନଙ୍କୁ ଶିଖାଉଛି। ଆପଣ ସେଠି ଟଙ୍କାଟେ ବି ପକାଇ ଦିଅନ୍ତୁ, ଆପଣ ଆପଣଙ୍କର ଚପଲ ଫୋପାଡ଼ି ଦିଅନ୍ତୁ, ଦେଖିବେ କିଛି ସମୟ ପରେ ଚପଲ ଆସିକି ଆପଣଙ୍କ କୂଳରେ ଲାଗିଯିବ। ଏବେ ଆମ ଟିମ୍ଟି ଆଗେଇ ଆଗେଇ ଚାଲିଛନ୍ତି, କୂଳରେ ପହଞ୍ଚି ଗଲେଣି। ଆକାଶ ଆଡ଼େ ଟିକେ ବୁଲେଇ ନେବା। ଆରେ ବା, ମୋର କ୍ୟାମେରାର କାପାସିଟି ଯେତିକି ମୁଁ ସେତିକି ଜୁମ୍ କରିଛି। ଏଇ ଯେଉଁ ବହୁତ ଦୂରରେ ଯେଉଁ କଳା କଳା ଅଂଶ ଦେଖାଯାଉଛି ତାହା ଏକ ଜାହାଜ, ବଡ଼ ଜାହାଜଟିଏ। ମୋ କ୍ୟାମେରାର ଲେନ୍ସର କାପାସିଟି ବାହାରେ, ତଥାପି କିଛି ଅଂଶ ମୁଁ ଦେଖିବାକୁ ଚେଷ୍ଟା କରିଛି। ଏବେ ମୁଁ ଲହଡ଼ି ପାଖକୁ ଯାଉଛି। ହାଭ୍ ୟୁ ସିନ୍ ଏ କ୍ୟାମେଲ୍? ଦେଖନ୍ତୁ, ଆପଣମାନେ କେବେ ଓଟ ଦେଖିଛନ୍ତି କି? ଦେଖନ୍ତୁ ଓଟ, ଆପଣ ଆସିବେ ଓଟରେ ବସିବେ। ଏବଂ ଏଥିସହିତ ପିଲାମାନଙ୍କୁ ଯଦି ନେଇ ଆସୁଛନ୍ତି ସେମାନଙ୍କ ପାଇଁ ଗାଡ଼ି ଅଛି। ଏଠି କିଛି ପଇସା ଦେବେ, ପିଲାମାନେ ସେ ଗାଡ଼ିରେ ବସିକି ବୁଲିବେ। ଆଠାରୁ ଆଉ କ'ଣ ସୁବିଧା? ଆଉ ଏ ଗାଡ଼ି ଗୁଡ଼ା ବହୁତ ବଡ଼ ଆଉ ଷ୍ଟ୍ରଙ୍ଗ ବି। ଏଇରେ ପୁଣି ଖାଇଗଲେ ବୁଲିଲେ, ଲହଡ଼ି ଭାଙ୍ଗିଲେ। ମିତୁଲ ସାରେ, କେମିତି ଲାଗୁଛି? ଲହଡ଼ି ମାନେ ତମ ପାଖକୁ ଆସୁଛନ୍ତି। ଅନେକ ଦିନ ତଳେ ପାରାଦୀପ ଆସିଥିଲି, ଆଉ ଅନେକ ଦିନ ତଳର ପାରାଦୀପ ଆଉ ଆଜିର ପାରାଦୀପ ଭିତରେ ଅନେକ ଫରକ। ଲହଡ଼ି ଗୁଡ଼ିକ ଆସୁଛନ୍ତି ମୋ ପୁତ୍ରର ଦେହକୁ ଚୁମ୍ବନ ଦେଇ ପୁଣି ଫେରି ଯାଉଛନ୍ତି। ବଡ଼ ଲହଡ଼ିକୁ ମୁଁ ଅପେକ୍ଷା କରିଛି, କେବେ ସେ ବଡ଼ ଲହଡ଼ି ଆସିବ? ଏଇ ଆସିଲା ବଡ଼ ଲହଡ଼ିଟିରେ ଆସୁଛି ୟାର। ମୋତେ ପ୍ରକୃତରେ ଡର ଲାଗେ। ମୋତେ ଜମା ରିସ୍କ ନେବାକୁ ପସନ୍ଦ ଲାଗେ ନା। ସମୁଦ୍ରରେ ଯେଉଁଦିନ ମୁଁ ପହଁରିବା ଶିଖିବି, ସେଇଦିନ ହିଁ ଏଠି ଲହଡ଼ି ଯାଇ ଭାଙ୍ଗିବି। କାରଣ ଅନେକ ଘଟଣା ଘଟିଯାଉଛି ଲହଡ଼ିକୁ ନେଇ। ତେଣୁକରି ମୋ ପୁତ୍ର ଏବଂ ତାଙ୍କ ମାଆଙ୍କୁ ବି ମୁଁ ସଚେତନ କରାଇଛି, ବେଶୀ ଭିତରକୁ ଯିବାନି, ସତର୍କ ରହିବ। ଏଠି ମାଆ ମାନେ କେତେ ଭିତରକୁ ଯାଇକି, ଭାଇମାନେ, ଆରେ ବା, ଜମା ଡର ଭୟ ନାହିଁ। ତଥାପି କରେଣ୍ଟର ଭୟ। ସନ୍ଧ୍ୟାକାଳୀନ ଏହି ସମୟରେ କରେଣ୍ଟର ବଡ଼ କରେଣ୍ଟ ସଡନ୍ଲି ପଳାଇ ଆସେ। ଜନସମୁଦ୍ର ସତେକି ପାରାଦୀପ। ମୋତେ ପିଲାବେଳେ ଲାଗେ ଯେମିତି ପାରାମାନଙ୍କର ଦ୍ୱୀପ। କେତେ ବଡ଼ ଲହଡ଼ି ମୋ ପାଦକୁ ଛୁଇଁ ପାରିବନି, କାରଣ ଲହଡ଼ି ଆସିବା ପୂର୍ବରୁ ଦୌଡ଼ିକି ପଳାଇ ଯାଉଛି। ଥଣ୍ଡା ବି ଧରିଛି, ତେଣୁକରି ଲହଡ଼ି ମୁଁ ଭାଙ୍ଗିବିନି। ବଡ଼ ଲହଡ଼ି ପଳେଇ ଆସ। ବଡ଼ ଲହଡ଼ିରେ କାହିଁ ହେଠି ଆଉଛ? ଗଲାବେଳକୁ ଓଦା ହେଇକି ଯିବ, ଭଲ ଲାଗିବ? ଲହଡ଼ିକୁ ଏତେ ସାଧାରଣ ଭାବନା। ଏଇ ଜଣେ ଭାଇ ଗୋଟେ ବଲ୍ଟି ପକେଇଲେ, ଦେଖିବା। ମୁଁ କହୁଥିଲି ଯାହା, ସେ ବଲ୍ଟା ଫେରି ଆସୁଛି ନା ନାହିଁ। ବଲ୍ଟି ପଡ଼ିଛି, ଦେଖନ୍ତୁ। ବଲ୍ଟି ଦେଖିବେ କିଛି ସମୟ ପରେ ଫେରି ଆସିବ। ବଲ୍ଟି ଫେରି ଆସୁଛି କୂଳକୁ ଆସୁଛି। କହିଥିଲି ନା, ସମୁଦ୍ରକୁ ଆମେ ଯାହା ଦେବା ସେ ପୁଣି ଫେରାଇ ଦେବ। ସେ ବଲ୍ଟି ପଳେଇ ଆସିଲା, ସମୁଦ୍ର କୂଳକୁ ପଳେଇ ଆସିଲା। ମାଉସୀ ଆଡ଼କୁ ଅନାଅ। ମିତୁଲ ଆଡ଼କୁ ଅନାଅ। ଜେଣ୍ଡର ଇକ୍ୱାଲିଟିର ସିମ୍ବଲ। ମିତୁଲ
ଯାଉନା ତା ପାଖକୁ ମିଥୁନ ଆରେ ମିଥୁନ ଅନଉନୁ ଗୋଟେ ଭଲ ଇଏ କଣ ହାଇ ଗାଇସ୍ ଲେଡିସ୍ ଏଇଟା ଜେଣ୍ଡର ଇକ୍ୱାଲିଟି ପାଣି ପାଣି କଲରେ ମତେ ଛୁଇଁଦେଲା ଆଉ ବେକରେ ପକଉଛି ଖାଇଛି ତ ମକା ତ ପାଟିରୁ ପଛୁନୁ ଲାଗିଛି ଦାଢି କତିକି ପଳେଇ ଆଇଲା ଦାଢି କତିକି ପଳେଇ ଆଇଲା ମା ପୁଅ ଉଭୟଙ୍କ ମୁଖମଣ୍ଡଳରେ ଆହା କି ଖୁସି କି ରଙ୍ଗେ ରଙ୍ଗେଇଛ ଆଜି ମା ପୁଅ ବଡ଼ ବଡ଼ ଲଢ଼ି ରେ ବାବା ବଡ଼ ଲଢ଼ି ଆଇଲା ଏଇ ମୋ ପାଦକୁ ଛୁଇଁଗଲା ୱାଓ ପାଦକୁ ଛୁଇଁଗଲା ଲଢ଼ି ପଳେଇ ଆସ ଲୋକମାନେ ଗାଧଉଛନ୍ତି ସେଫ୍ଟି ଫୋର୍ସ ବୋଧେ ଅଛନ୍ତି କାହିଁ ଦେଖାଯାଉନାହାନ୍ତି ସେଫ୍ଟି ଫୋର୍ସ ଥିଲେ ମୋତେ ଟିକେ ଭିତରୁ ଯିବାକୁ ଭଲ ଲାଗନ୍ତା କିନ୍ତୁ ଗାଧେଇଲା ବେଳେ ସତର୍କତାର ସହିତ ଗାଧାନ୍ତୁ ସତର୍କତା ଅବଲମ୍ବନ କରନ୍ତୁ କାରଣ ସଡନଲି ବେଳେବେଳେ ବି କରେଣ୍ଟ ବି ପଳେଇ ଆସେ ଆସୁଛି ବଡ଼ ଲହଡ଼ି ବହୁତ ବଡ଼ ଲହଡ଼ି ସାବଧାନ ରୁହନ୍ତୁ ଲହଡ଼ିର ଆରେ ବା କେତେ ବଡ଼ ଲହଡ଼ିଟା ଦେଖିଲ ବାପା କ'ଣ କରୁଛନ୍ତି ଏଇ ମଉସାଙ୍କର ଏଇ ଗାଡ଼ିରେ ଆମେ ଆସିଛୁ ମଉସା ଏଠି ଠିଆ ହେଇଛନ୍ତି ଆଉ ଏଇ ଗାଡ଼ିରେ ବାପା ଶୋଇଛନ୍ତି ଏଠି ଜଣେ ମୋର ସାଙ୍ଗ ରହୁଛନ୍ତି ସେ ବାପାଙ୍କୁ ଜଗିଛନ୍ତି କାରଣ ସେ ତ ଚାଲିକି ଯାଇପାରିବେନି ନା ସେ ଖାଲି ବାହାର ଦୃଶ୍ୟକୁ ଉପଭୋଗ କରୁଛନ୍ତି ସେ ଆମ ସାଙ୍ଗରେ ଚାଲିକି ଯାଇପାରୁନାହାନ୍ତି ଏଇ ବାପା ଏଠି ବସି ନଳି ଖାଇଲେଣି ବାପା ତମେ ନଳି ଖାଉଛ ବାବା ତମେ କ'ଣ ଖାଉଛ ବାବା ବାବା ତାଙ୍କର ଖାଇବାରେ ବ୍ୟସ୍ତ ଅଛନ୍ତି ହଁ ବାବା ଶେଷରେ ଆମେ ପହଞ୍ଚିଗଲେ ଆସି ମାଛ ଗଦିରେ ଆମେ ଢେର ସାରା ମାଛ ଦେଖିଲେ ଏଇଠି ଆମେ ଚିଙ୍ଗୁଡ଼ି କିଣିକି ନଉଛେ